ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଆଜି ଆମେ ପୁରୁଣା ଜଖମ, ଯେଉଁଟାକି ଆଣ୍ଠୁ ଗଣ୍ଠି ମାନିକା କିମ୍ବା ଛାତି ହେଉ, କାନ୍ଧ ହେଉ, ଆପଣଙ୍କର କେଉଁଠି ବି ହେଉ, ପୁରୁଣା ଜଖମ ଯେଉଁଠି ଲାଗିଥିବ, ପାଦ ହେଉ, କେଉଁଠିକି ବି ହେଉ, ଆପଣଙ୍କର ପୁରୁଣା ଜଖମ ଯଦି ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ନିରୋଗ ହୋଇପାରିବା ଆମେ କେମିତି ନା ନାକଚଣା ଆଜ୍ଞା କହୁଛି। ନାକଚଣା ଗଛର ପତ୍ରର ରସ 50 ଗ୍ରାମ ଆଉ 250 ଗ୍ରାମ ଦେଶୀ ଗାଈର କ୍ଷୀର ଆଉ 4ରୁ 5 କୁଲା ଯେଉଁ ଗୋଟା ଲୁଣ ଆସୁଛି, ଲୁଣ ଲୁଣ ଗୋଟା ଲୁଣ, ସେ ଗୋଟା ଲୁଣ 4ରୁ 5 କୁଲା ପକାଇବେ। ଧୀମା ଆଞ୍ଚରେ ଧୀରେ ଧୀରେ ଆଞ୍ଚ ଦେଇକି ତାକୁ ଫୁଟେଇବେ। ଭଲକିରି ଫୁଟିଗଲା ପରେ ତାକୁ ପିଇଦେବେ। ଆଉ ପିଇ ସାରିବାର ପରେ ଯେଉଁ ପଟେ ଆପଣଙ୍କର ଜଖମଟା ଅଛି, ବାଁ ପଟେ ହେଉ କି ଡାହାଣ ପଟେ ହେଉ, ଯେଉଁ ପଟେ ଜଖମ ଅଛି ସେଇ ପଟେ ମାଡ଼ିକିରି ଶୋଇବେ। 15ରୁ 20 ମିନିଟ୍ ଶୋଇପଡ଼ିବେ। ତାପରେ ଆଉ ତାର କାମ କିଛି ନାହିଁ, ଖାଲି ଏତିକି ତାର ନିରାକରଣ, ଯେଉଁଟାକି ଆମେ ତାକୁ ମାନିବା ଦରକାର ଯେ ଗରମ ପାଣିରେ 5 ଦିନ ଖଣ୍ଡେ ଗାଧେଇବା। ଆମେ ମିଠା, ଖଟା ଆଉ ଲୁଣି ଖାଦ୍ୟ ଆଉ ଗଲା ଯେ ଆପଣଙ୍କର ନାଳୁଆ ଖାଦ୍ୟ, ତାକୁ ଟୋଟାଲ୍ ଖାଇବେ ନାହିଁ। 5ରୁ 7 ଦିନ ଯାକେ ନିବାରଣ କରନ୍ତୁ ଆଉ ଏ ଜିନିଷକୁ ବ୍ୟବହାର କରନ୍ତୁ। ଆପଣଙ୍କର ଯେତେ ପୁରୁଣାରୁ ପୁରୁଣା ରୋଗ ହେଇଥାଉ ନା କାହିଁକି, ସବୁଦିନ ପାଇଁ ପୁରା ଭଲ। ଜୟ ଜଗନ୍ନାଥ, ନମସ୍କାର।